ଦେବାଶିଷ ବାବୁ ସେ ସବୁବେଳେ ଡ୍ରଗ୍ସ ବି ଖାଆନ୍ତି, ହି ଇଜ୍ ନଟ୍ ଏନି ସେନ୍ସେସ୍, ସେ କୋକେନ୍ ଫୋକେନ୍ ସବୁ ଖାଆନ୍ତି। ଯଦି ମୁଁ ମିଛ କହୁଛି ତାହେଲେ ଆପଣମାନେ ତାଙ୍କ ବ୍ଲଡ଼୍ ଟେଷ୍ଟ କରନ୍ତୁ, ଦେଖନ୍ତୁ ମୁଁ କ'ଣ ମିଛ କହୁଛି, କ'ଣ କହୁଛି ନ କହୁଛି ଆଇ ଡୋଣ୍ଟ ନୋ। ମୋତେ ଆପଣମାନେ ବେଶୀ ମୋତେ କହିବେ ମୁଁ ମିଛ କହୁଛି, ମୋତେ ରାଇଟ୍ ଫୋରମ୍ରେ ମୋତେ କହୁଛନ୍ତି କ'ଣ ରାଇଟ୍ ଫୋରମ୍ରେ ଯିବା ପାଇଁ, କେଉଁ ରାଇଟ୍ ଫୋରମ୍ଟା କ'ଣ, କ'ଣ ରାଇଟ୍ ଫୋରମ୍? ମୋ ହଜବେଣ୍ଡ ଇଜ୍ ଇଲିଂ, ହି ସିକ୍, ମୋ ପିଲାମାନଙ୍କୁ ବି ଖାଇବା ପାଇଁ ମୋତେ ପଇସା ଦରକାର। ବାପାଙ୍କ ପାଖକୁ ଗଲାବେଳକୁ ମୋ ଶ୍ୱଶୁର କହୁଛନ୍ତି ତୁ ହାତ ଯୋଡ଼ିକିରି ଯା ତୁ ଭାଇକି ମାଗେ, ଭାଇ ପାଖକୁ ଗଲାବେଳେ ଭାଇ କହୁଛି ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି, ଗେଟ୍ ଆଉଟ୍ ଫ୍ରମ୍ ହିୟର, ଏଠୁ ଆସିବୁନୁ, ତୁ ଆସିଲେ ମାନେ ତୋତେ ତଣ୍ଟିଆ ଦେଇକି ଏଠୁ ଗେଟ୍ ବାହାରୁ ମୁଁ ବାହାର କରିଦେବି। ଏ କ'ଣ ଏସବୁ, ମୁଁ କାହା ପାଖକୁ ଯିବି, କ'ଣ କରିବି, ଏଟା ସବୁ ମେଣ୍ଟାଲ ଟର୍ଚର ନୁହଁ କ'ଣ? ମୁଁ ସାହିକି ଯାଆନ୍ତୁ, ସାହି ଲୋକଙ୍କୁ ପଚାରୁ ସେମାନେ ସବୁ କହିବେ, କେଉଁଠୁ କେଉଁଠୁ ଝିଅ ପିଲାମାନେ ବି ଘରକୁ ଆସନ୍ତି, ପଚାରନ୍ତୁ କିଏ ସେମାନେ। ମୁଁ ତ ଉପରେ ରହେ ତଳେ, ମୁଁ ରହିପାରେନି ଉପରେ, ସେହି ବ୍ଲକରେ ମୁଁ ଉପରେ ରହେ ତଳେ ତାଙ୍କର ସବୁ ଚାଲେ, ମୁଁ ଉପରେ ରହିପାରେନି, ମୁଁ ଉପରେ ରହିପାରେନି। ଗୋଟେ ଗୋଟେ ରାତି ମୁଁ ଶୋଇନେ, ମୁଁ ହଲେ ଯାଇକି ବାହାରେ ବସେ, କ'ଣ କହିବି ଆପଣଙ୍କୁ? ଆଉ ମୁଁ ବହୁତ ଜିନିଷ ଜାଣିଛି, ଆଉ ମୁଁ କହିବାକୁ ବି ମୋତେ ଲାଜ ଲାଗୁଛି, ମୁଁ କହିପାରୁନି। ୟେସ୍ ୟେସ୍ ଟାଇମ୍ ଆଣ୍ଡ ଅଗେନ୍, ସେ ବହୁତ ପାୱାରଫୁଲ୍ ଲୋକ, ତାଙ୍କର ବହୁତ ଆଣ୍ଟି ସୋସିଆଲ୍ ସାଙ୍ଗରେ ସମ୍ପୃକ୍ତ ଅଛି, ତେଣୁ ସିଏ ବହୁତ ଆଣ୍ଟି ସୋସିଆଲ୍ ମାନଙ୍କ ସାଙ୍ଗରେ ସିଏ ଅଛନ୍ତି। ତେଣୁ ମୁଁ ଜାଣିଛି ମୋ ପୁଅକୁ ବି ଥ୍ରେଟନ୍ କରାହେଇଛି, ମୋତେ ବି ଟାଇମ୍ ଆଣ୍ଡ ଅଗେନ୍। ଗୋଟେ ଲୋକ ସୁର ଗୋଚ୍ଛାଦ ବୋଲି ଲୋକ ବନ୍ଧୁକୁ ନେଇକି ଆସିଥିଲା, ପିସ୍ତଲ ନେଇକି ଆସିଥିଲା, ସେଇଟା ବି ମୁଁ କହୁଛି, ମୋ ପ୍ରମାଣ ବି ଅଛି, ଯଦି ଆପଣମାନେ ପ୍ରୁଫ୍ ଦରକାର ମୁଁ ପ୍ରୁଫ୍ ବି ଦେବି ଆପଣମାନଙ୍କୁ, କିଛି ବନ୍ଧୁକୁ ନେଇକି ଆସିଥିଲା ମୋତେ ମାରିବା ପାଇଁ। ତାପରେ ସିଏ ଭେରି ପାୱାରଫୁଲ୍ ଏମ୍ ଏଲ୍ ଏ ଅଫ୍ ବିଜେଡି ପାର୍ଟି,